ସେତେବେଳେ ତାଙ୍କ ସ୍ତ୍ରୀ ଲକ୍ଷ୍ମୀ ଶାନ୍ତ ମୁହଁରେ ଏକ ନିଷ୍ପତ୍ତି ନେଲେ। ଆଜି ହେବ ଗରମ ଓ ପୌଷ୍ଟିକ ଡାଲମା। ଡାଲମା ଓଡ଼ିଶାର ପରମ୍ପରାଗତ ଖାଦ୍ୟ, ସହଜ, ଶସ୍ତା କିନ୍ତୁ ଶରୀର ପାଇଁ ଅତ୍ୟନ୍ତ ଉପକାରୀ। ମାଟିର ଛୋଟ ଘର, ସେଇ ଘର ଭିତରେ ରହୁଛି ଗୋଟିଏ ପରିବାର ଯେଉଁଠାରେ ସମ୍ପଦ କମ୍ କିନ୍ତୁ ସ୍ନେହ ଭରି ରହିଥାଏ। ଗାଁର ଶେଷ ପାଖରେ ଥିବା ସେ ଘରଟି ଗୋପାଳଙ୍କ ପରିବାର। ଦିନକୁ ଦିନ ମଜୁରୀ କରି ଘର ଚଳାନ୍ତି ଗୋପାଳ। ତାଙ୍କ ସ୍ତ୍ରୀ ସାବିତ୍ରୀ ଘରକୁ ଭଲ ଭାବରେ ସମ୍ଭାଳିଥାନ୍ତି। ତାଙ୍କ ବାପା ହରି ଓ ମା ଲକ୍ଷ୍ମୀ ପୁରୁଣା ଅନୁଭବରେ ଘରକୁ ଧରି ରଖିଥାନ୍ତି। ରାଜୁ, ମନୁ ଓ ଛୋଟ ମୁନି ସେମାନେ ହେଉଛନ୍ତି ସେଇ ଘରର ହସ ଆଉ ଖୁସି। ଗତ କିଛି ଦିନ ଧରି ଗୋପାଳଙ୍କର ବାପା ହରିଙ୍କ ଶରୀର ଭଲ ନଥିଲା, ଦୁର୍ବଳ ଲାଗୁଥିଲା, ଖାଇବା ପ୍ରତି ଇଚ୍ଛା ମଧ୍ୟ କମିଯାଇଥିଲା। ଘର ଅବସ୍ଥା ଏମିତି ଯେ ଭଲ ଔଷଧ କିମ୍ବା ବିଶେଷ ଖାଦ୍ୟ ପାଇଁ ସମ୍ଭବ ନୁହେଁ। ସମସ୍ତଙ୍କ ମନରେ ଏକ ଚିନ୍ତା, ହରିଙ୍କୁ କେମିତି ସୁସ୍ଥ କରାଇବେ। ସେତେବେଳେ ତାଙ୍କ ସ୍ତ୍ରୀ ଲକ୍ଷ୍ମୀ ଶାନ୍ତ ମୁହଁରେ ଏକ ନିଷ୍ପତ୍ତି ନେଲେ। ଆଜି ହେବ ଗରମ ଓ ପୌଷ୍ଟିକ ଡାଲମା। ଡାଲମା ଓଡ଼ିଶାର ପରମ୍ପରାଗତ ଖାଦ୍ୟ, ସହଜ, ଶସ୍ତା କିନ୍ତୁ ଶରୀର ପାଇଁ ଅତ୍ୟନ୍ତ ଉପକାରୀ। ପ୍ରଥମେ ଗୋଟେ ଗିନା ହରଡ଼ ଡାଲିକୁ ଭଲ ଭାବେ ଧୋଇ ନିଆଗଲା। ତାପରେ ଘରେ ଥିବା ସବୁଜ ପନିପରିବା ଯଥା କଦଳୀ, ଆଳୁ, ବୋଇତାଳୁ, ବାଇଗଣ, ଅମୃତଭଣ୍ଡା ସବୁ ପରିବାକୁ ମୋଟା ମୋଟା କରି କାଟି ଦିଆଗଲା। ତାକୁ ଡାଲି ସହିତ ବଡ଼ ପାତ୍ର ଭିତରେ ଦିଆଗଲା। ସେଥିରେ ପାଣି, ଲୁଣ, ହଳଦୀକୁ ପକାଇ ଚୁଲି ଉପରେ ଧୀରେ ଧୀରେ ସେଗୁଡ଼ିକୁ ରାନ୍ଧିବାକୁ ଲାଗିଲେ ସାବିତ୍ରୀ। ଚୁଲିରେ ଧୂଆଁ ଭିତରେ ସେଇ ପରିବାର ନୀରବ ଚିନ୍ତା ଚାଲିଥିଲା। ଗୋପାଳ ଭାବୁଥିଲେ ପଇସା ଥାଆନ୍ତା କି ବାପାଙ୍କ ପାଇଁ ଭଲ ଚିକିତ୍ସା କରିପାରନ୍ତେ। ସାବିତ୍ରୀ ଭାବୁଥିଲେ ଏଇ ସାଧାରଣ ଖାଦ୍ୟ କ'ଣ ବାପାଙ୍କୁ ସାହାଯ୍ୟ କରିପାରିବ। କିନ୍ତୁ ହରିଙ୍କ ସ୍ତ୍ରୀ ଲକ୍ଷ୍ମୀ ନିଶ୍ଚିନ୍ତ ଥିଲେ, ଘରୋଇ ଖାଦ୍ୟରେ ଯେ ସ୍ନେହ ଓ ଶକ୍ତି ରହିଥାଏ ସେଥିରେ ବଡ଼ ଔଷଧ ନାହିଁ। ଡାଲି ଓ ପରିବା ଭଲ ଭାବରେ ସିଝିଯିବା ପରେ ଆସିଲା ଡାଲମାର ପ୍ରାଣ ଫୁଟଣା। କଢ଼ାଇରେ ଘିଅ ଗରମ ହେଲା। ତାପରେ ପଞ୍ଚ ଫୁଟଣ, ଶୁଖିଲା ଲଙ୍କା, ଦିଆଗଲା। ଘିଅର ସୁଗନ୍ଧ ସମଗ୍ର ଘରକୁ ଭରିଦେଲା। ସେହି ଫୁଟଣରେ ସିଝା ହୋଇଥିବା ପରିବାକୁ ଓ ଡାଲିକୁ ମିଶାଗଲା। ଶେଷରେ ଜିରା ଗୁଣ୍ଡ, ଲଙ୍କାଗୁଣ୍ଡ ଦେଇ ଡାଲମାକୁ ସମ୍ପୂର୍ଣ୍ଣ ସ୍ୱାଦ ଦିଆଗଲା। ଗରମ ଗରମ ଡାଲମା ଥାଳିରେ ପରିବେଷଣ ହେଲା। ଗୋପାଳଙ୍କ ବାପା ଧୀରେ ଧୀରେ ଖାଇବା ଆରମ୍ଭ କଲେ। କିଛି ସମୟ ପରେ ତାଙ୍କ ମୁହଁରେ ହାଲୁକା ହସ ଫୁଟିଲା। ସେହି ହସ ଦେଖି ସମସ୍ତଙ୍କ ମନ ହାଲୁକା ହେଲା। ସେହି ଛୋଟ ଘରଟି ପୁଣି ପ୍ରମାଣ କଲା ସ୍ନେହର ବନା ହୋଇଥିବା ଖାଦ୍ୟରେ ମଧ୍ୟ ଚିକିତ୍ସାର ଶକ୍ତି ରହେ।